ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ମୁଁ ସଜନା ଛୁଇଁର ଏକ ତରକାରୀ ବନାଇବାକୁ ଯାଉଛି, ଆଉ ସେଥିପାଇଁ ମୁଁ ଏକ ବ୍ଲେଣ୍ଡିଂ ଜାର୍ରେ ସୋରିଷ, ରସୁଣ, କିଛି ବାଦାମ ବତୁରାଇ ନେଇଛି ଏବଂ ତାକୁ ମୁଁ ଗ୍ରାଇଣ୍ଡିଂ କରିନେବି। ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଂ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଏକ ଫାଇନ୍ ପେଷ୍ଟ ବନାଇ ନେଇଛି। ସଜନା ଛୁଇଁ ତରକାରୀ କରିବା ପାଇଁ ମୁଁ ସଜନା ଛୁଇଁ, ଆଳୁ ଆଉ ସାରୁକୁ ଏଇ ଟାଇପ୍ର କାଟି ନେଇଛି। ଏଠି ମୁଁ କିଛି ବାଇଗଣକୁ ବି ଏମିତି କାଟି ନେଇଛି ଆଉ ତାକୁ କିଛି ସମୟ ପାଣିରେ ପକାଇ ଦେଇଛି, ଯେହେତୁ ବାଇଗଣଟା ପାଣିରେ ନ ପକାଇଲେ କଳା ହୋଇଯାଏ। ବର୍ତ୍ତମାନ ଆମେ ଏ ବାଇଗଣକୁ ଟିକେ ଫ୍ରାଏ କରିଦେବା। ଏଠି ମୁଁ ଏକ କଢ଼େଇ ବସାଇ ନେଇଛି। ଏବଂ ସେଥିରେ ମୁଁ କିଛି ତେଲ ଦେଇଦେଇଛି। ଏବେ ସେଥିରେ ଆମେ ବାଇଗଣ ଗୁଡ଼ାକୁ ଟିକେ ଛାଣି ନେବା। ଏବେ ଆମର ବାଇଗଣ ଗୁଡ଼ା ତେଲରେ ଛାଣି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ମୁଁ ସେଇ କଡ଼େଇରେ ଗୋଟେ ଚାମଚରୁ ଆହୁରି କମ୍ ତେଲ ନେଇଛି, ଯେହେତୁ ଆମେ ଏଇଟା କମ୍ ତେଲରେ ବନାଇବା ତେଣୁକରି ମୁଁ ଖୁବ୍ କମ୍ ତେଲ ନେଇଛି। କଢ଼େଇ ବର୍ତ୍ତମାନ ତାତିଗଲାଣି, ଆମେ ସେଥିରେ ପରିବା ଗୁଡ଼ାକ ପକାଇଦେବା। ସଜନା ଛୁଇଁ, ଆଳୁ, ସାରୁ ବର୍ତ୍ତମାନ ଆମେ କଢ଼େଇରେ ପରିବା ପକାଇଦେଲେ, ଆଉ ବର୍ତ୍ତମାନ ତା ଦେହରେ ମୁଁ ଯେଉଁ ବାକି ରଖିଥିବା ସୋରିଷ ମସଲାକୁ ଢାଳିବି। ସୋରିଷ ମସଲା ପକାଇକି ଆମେ ଯଦି ତାକୁ କଷିବା ସେଇଟା ପିତା ଲାଗିଥାଏ, ତେଣୁକରି ମୁଁ ଏଠି କିଛି କଷିବିନି, ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ତରକାରୀ ଏତିକି ପାଣି ଦେଇଦେଇଛି। ବର୍ତ୍ତମାନ ହାଲକା ଟିକେ ଖାଲି ତାକୁ ଗୋଳେଇ ଗୋଳେଇ ଦେବା। ଆଉ ମୁଁ ଏ ମସଲାରେ ଆଗରୁ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇଥିଲି, ତେଣୁକରି ଆଉ ହଳଦୀ ଲୁଣ ମୁଁ ପକାଉନି। ବର୍ତ୍ତମାନ ମୁଁ ତାକୁ ଢାଙ୍କି ଦେଉଛି। ବର୍ତ୍ତମାନ ଆମର ଛୁଇଁ ଆଉ ଆଳୁ ବର୍ତ୍ତମାନ ଟିକେ ସିଝିଯାଇଛି। ବର୍ତ୍ତମାନ ଆମେ ସେଥିରେ କଟା ଟମାଟୋ ଆଉ ଛାଣିକି ରଖିଥିବା ବାଇଗଣ ପକାଇ ଆଉ 5 ମିନିଟ୍ ଘୋଡ଼େଇ ଦେବା।
ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଆମେ ଦେଖିବା ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଆମର ଛୁଇଁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ କଢ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଏଇଟା ବହୁତ ଟେଷ୍ଟି ଲାଗେ। ତେଲ ଗରମ ହୋଇଆସିଲାଣି, ସେଥିରେ ମୁଁ କିଛି ଜିରା ଆଉ ଟିକିଏ ହେଙ୍ଗୁ ଦେବି। ଜିରା ଏବେ ଫୁଟି ଆସିଲାଣି, ସେଥିରେ ଗୋଟେ ଲଙ୍କା ଶୁଖିଲା ଲଙ୍କା ଆଉ କିଛି ପିଆଜ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଟିକେ ଭାଜିବା ପାଇଁ ଟାଇମ୍ ଦେବା। ଏବେ ମୁଁ ସେଥିରେ କିଛି ଧନିଆ ପାଉଡର ଦେଉଛି। ଏବେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ ପିଆଜ ଆମର ଭାଜିକି ପୁରା ଲାଲ ହୋଇଗଲାଣି। ଏଠି ମୁଁ ଆଉ କିଛି ମସଲା ଆଡ଼୍ କରୁନି, ଖାଲି ଧନିଆ ପାଉଡ଼ର ଦେଇଛି। ବର୍ତ୍ତମାନ ଆମର ପିଆଜ ଭାଜିକି ଲାଲ ହୋଇଗଲାଣି। ଏବେ ଆମେ ତରକାରୀକୁ ସେଥିରେ ଢାଳିଦେବା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସଜନା ଛୁଇଁ ତରକାରୀ।